ନମସ୍କାର। 2015 ମସିହାରେ ନବୀନ ସରକାର ରାଜ୍ୟରେ ଷ୍ଟେଟ୍ ପଟେଟୋ ମିଶନ କରିକିରି 200 କୋଟି ଟଙ୍କା ଖର୍ଚ୍ଚ କରିକିରି ଆଳୁ ଉତ୍ପାଦନକୁ ପ୍ରୋତ୍ସାହନ ଦେବା ପାଇଁ ନିଷ୍ପତ୍ତି ନେଲେ। ତାର ମୂଳ ଲକ୍ଷ୍ୟ ଥିଲା ଯେ ଓଡ଼ିଶାରେ 2 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନକୁ ବଢ଼େଇକିରି 11 ଲକ୍ଷ ମେଟ୍ରିକ୍ ଟନ୍ କରିବା, 125ଟି କୋଲ୍ଡ ଷ୍ଟୋରେଜ୍ ୟୁନିଟ୍ ସ୍ଥାପନା କରିବା, ଆଳୁ ଉତ୍ପାଦନ ପାଇଁ କ୍ରେଡ଼ିଟ୍ ଲିଙ୍କେଜ୍ ଯୋଗାଡ଼ କରିବା, ଉତ୍ତମ ଧରଣର ବିହନ କେମିତି ଚାଷୀଙ୍କ ପାଖରେ ପହଞ୍ଚି ପାରିବ, potato producer group, potato producer association କେମିତି ବନିପାରିବ ଏବଂ ଆଳୁ ଉତ୍ପାଦନ ହେଉଥିବାର ମାର୍କେଟ ଲିଙ୍କେଜ୍ କେମିତି ହେଇପାରିବ, ଏସବୁ ଦିଗରେ ଏଇ ମିଶନ କାମ କରିବ। କିନ୍ତୁ ଦେଖନ୍ତୁ, ଦୁଃଖ ଆଉ ବିଡ଼ମ୍ବନାର କଥା, ଏ ରାଜ୍ୟ ସରକାରଙ୍କର ଅପାରଗତା ଏତେ ଯେ ଯେଉଁ ମୂଳ ଲକ୍ଷ୍ୟ ଥିଲା 2 ଲକ୍ଷରୁ 11 ଲକ୍ଷ ମେଟ୍ରିକ୍ ଟନ୍ କରିବା ଆଳୁ ଉତ୍ପାଦନ, ତାହା ବଢ଼ିବା ଜାଗାରେ ଏବେ ପ୍ରତିବର୍ଷ 1.5 ଲକ୍ଷ ମେଟ୍ରିକ୍ ଟନ୍କୁ ଖସି ଆସିଛି। ଖାଲି ସେତିକି ନୁହେଁ, ପଟେଟୋ ମିଶନ ନାଁରେ ଯେଉଁ 26ଟି କୋଲ୍ଡ ଷ୍ଟୋରେଜ୍ ୟୁନିଟ୍ ଘରୋଇ ଉଦ୍ୟୋଗପତିମାନେ ସ୍ଥାପନା କରିଥିଲେ, ସେଥିରୁ ମଧ୍ୟ 26ରୁ 24ଟି ବନ୍ଦ ହୋଇଯାଇଛି, ମାତ୍ର ଦୁଇଟି ଏବେ କାମ କରୁଛି। ଇଏ ଏଇଥିପାଇଁ କି ଯେ ରାଜ୍ୟ ସରକାର ଆଳୁ ଉତ୍ପାଦନକୁ ଯେତିକି ପ୍ରୋତ୍ସାହନ ଦେବା କଥା, ସେତିକି ପ୍ରୋତ୍ସାହନ ଦେଇପାରିନାହାନ୍ତି। ଏକରେ ତ ସରକାର କହିଲେ ଯେ ଯେଉଁ ଆଳୁ ଚାଷୀମାନେ ବାହାରୁ 20 ଟଙ୍କା ଦେଇକିରି ବିହନ କିଣୁଥିଲେ, ତାକୁ ଘରୋଇ ସଂସ୍ଥାମାନଙ୍କଠୁ କିଣିପାରିବେନି, ତାକୁ ସରକାରୀ ଅନୁମୋଦିତ ସଂସ୍ଥାରୁ କିଣିବାକୁ ପଡ଼ିବ। ଆଉ ତାର ମୂଲ୍ୟ ଥିଲା 40 ଟଙ୍କା। ପୁଣି ତାର ବିହନର ମାନ ମଧ୍ୟ ଥିଲା ନିମ୍ନ ଧରଣର। ତେଣୁ ଏକରେ ଅଧିକା ପଇସା ଦେଇକିରି ଚାଷୀମାନେ ବିହନ କିଣିଲେ, ଦ୍ୱିତୀୟରେ ଯେଉଁ ବିହନ କିଣିଲେ ସେଥିରେ ଭଲ ଆଳୁ ଉତ୍ପାଦନ ମଧ୍ୟ ହେଲା ନାହିଁ। ତୃତୀୟ କଥା, ଯେଉଁ କୋଲ୍ଡ ଷ୍ଟୋରେଜ୍ ୟୁନିଟ୍ ଗୁଡ଼ାକ ସ୍ଥାପନା ହେଇଥିଲା, ତାର ସେଥିରେ ପ୍ରତ୍ୟେକ ୟୁନିଟ୍ ପିଛା 7 ଲକ୍ଷରୁ 7 କୋଟିରୁ 10 କୋଟି ପର୍ଯ୍ୟନ୍ତ ଋଣ ନେଇଥିଲେ ଉଦ୍ୟୋଗୀମାନେ। ଆଉ ସେଇ ଋଣ ଶୁଝି ନପାରି ଏବେ ସେସବୁ ନନ୍ ପେଏବଲ୍ ଆସେଟ୍ ମଧ୍ୟ ହେଇଗଲାଣି। ୟା ବ୍ୟତୀତ ରାଜ୍ୟ ସରକାର ୟା ପୂର୍ବରୁ, ପଟେଟୋ ମିଶନ ପୂର୍ବରୁ ଯେଉଁ 100ରୁ ଉର୍ଦ୍ଧ୍ୱ କୋଲ୍ଡ ଷ୍ଟୋରେଜ୍ ୟୁନିଟ୍ ରାଜ୍ୟରେ ଥିଲା, ତାକୁ ରିଭାଇଭ୍ ନ କରିକି, ସିଏ ମଧ୍ୟ ବନ୍ଦ ପ୍ରାୟ ଅବସ୍ଥାରେ ଥିଲା, ତାକୁ ରିଭାଇଭ୍ ନ କରିକି ନୂଆ ପଟେଟୋ ମିଶନ ନାଁରେ ନୂଆ କୋଲ୍ଡ ଷ୍ଟୋରେଜ୍ ୟୁନିଟ୍ ରାଜ୍ୟ ସରକାର ଖୋଲେଇଲେ। ପୁଣି ଯେହେତୁ ଉତ୍ପାଦନ ହେଇପାରିଲା ନାହିଁ, ରାଜ୍ୟ ସରକାରଙ୍କ ପାଖରୁ ଯେଉଁ ଇଲେକ୍ଟ୍ରିସିଟି ବାବଦରେ ସବସିଡି ମିଳିବା କଥା, ତାହା ମଧ୍ୟ କୋଲ୍ଡ ଷ୍ଟୋରେଜ୍ ୟୁନିଟ୍ ମାନେ ପାଇପାରିଲେନି। ୟା ଫଳରେ ପ୍ରତ୍ୟେକ ବର୍ଷ କୋଲ୍ଡ ଷ୍ଟୋରେଜ୍ ୟୁନିଟ୍ ମାଲିକମାନେ 1.5 କୋଟିରୁ 2 କୋଟି ଟଙ୍କା କ୍ଷତି ସହୁଛନ୍ତି ଏବଂ ତାଙ୍କର ୟୁନିଟ୍ ବନ୍ଦ ହେବା ଉପରେ ରହିଛି। ସେମାନେ ଧମକ ଦେଇଛନ୍ତି ଯେ ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଏ ଭିତରେ ହସ୍ତକ୍ଷେପ ନ କରନ୍ତି, ଯେଉଁମାନେ ଚାକିରି କରୁଛନ୍ତି, କାମ କରୁଛନ୍ତି, ନିଯୁକ୍ତ ଅଛନ୍ତି କୋଲ୍ଡ ଷ୍ଟୋରେଜ୍ ୟୁନିଟ୍ରେ, ତାଙ୍କର ଥଇଥାନର ବ୍ୟବସ୍ଥା ଚିନ୍ତା ନ କରନ୍ତି, ତାହେଲେ ଏମାନେ ବାଧ୍ୟ ହେଇକରି କୋଲ୍ଡ ଷ୍ଟୋରେଜ୍ ୟୁନିଟ୍ ବନ୍ଦ କରିବାକୁ ଏମାନେ ବାଧ୍ୟ ହେବେ। ୟା ପଛରେ ଯେଉଁ ମୂଳ ଉଦ୍ଦେଶ୍ୟ ଥିଲା ଆଳୁକୁ ପ୍ରୋତ୍ସାହନ ଦେବା, ଏ ସବୁ ଭିତରେ ଆଳୁ ଉତ୍ପାଦନ କୁ ଗୁରୁତ୍ୱ ବିଲକୁଲ ଆଦୌ ହିଁ ମିଳୁନାହିଁ, ଯାହାଫଳରେ କି ଆଳୁ ଉତ୍ପାଦନ ଦିନକୁ ଦିନ କମି ଚାଲିଛି। କୋଲ୍ଡ ଷ୍ଟୋରେଜ୍ ୟୁନିଟ୍ ନଥିବା ହେତୁ ଏବେ ବାଧ୍ୟ ହେଇକିରି ଆଳୁ ମଧ୍ୟ ଷ୍ଟୋର କରିପାରୁନାହାନ୍ତି ଚାଷୀମାନେ ଆଉ ଆଳୁର ମୂଲ୍ୟ ବଢ଼ୁଛି। ତ ଇଏ ସବୁ ପୁରା ଯଦି ପୁରା ବିଷୟକୁ ଆମେ ଦେଖିବା, ରାଜ୍ୟ ସରକାର ପଟାଟୋ ମିଶନରେ ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଛନ୍ତି। ଯେତିକି ଟଙ୍କା ଦେଇଥିଲେ, ସେ ଟଙ୍କା ବି ନଷ୍ଟ ହେଲା। କୋଲ୍ଡ ଷ୍ଟୋରେଜ୍ ୟୁନିଟ୍ ଯେଉଁମାନେ ସ୍ଥାପନା କରିଥିଲେ, ସେମାନେ କ୍ଷତିଗ୍ରସ୍ତ ହେଲେ, ଆଳୁ ଚାଷୀମାନେ କ୍ଷତିଗ୍ରସ୍ତ ହେଲେ। ଆଉ ରାଜ୍ୟ ସରକାରଙ୍କର ଯେଉଁ ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ତାଙ୍କୁ ଏ ବିଷୟରେ ପଚାରିଲା ବେଳକୁ ସେ କହୁଛନ୍ତି, ଇଏ ମୋ ବିଭାଗ ନୁହେଁ। ତେଣୁ ସବୁ ଏଥିରୁ ଜଣାପଡ଼ୁଛି, ଏ ରାଜ୍ୟ ସରକାର ଜଣେ ଗୋଟେ ମିଛୁଆ ରାଧୁଆ ସରକାର। ଏମାନେ ଦାୟିତ୍ୱ ନେଇ ଜାଣିନାହାନ୍ତି ଆଉ ଦାୟିତ୍ୱ ନେବାକୁ ମଧ୍ୟ ଚାହୁଁନାହାନ୍ତି। ତେଣୁ ଆମ ଆଗରେ ଗୋଟେ ବଡ଼ ଅସ୍ତ୍ର, ଆଗାମୀ ଦିନରେ ଯେଉଁ 2019 ନିର୍ବାଚନ ଆସୁଛି, ସେ ନିର୍ବାଚନରେ ଆମେ ଗୋଟେ ଦାୟିତ୍ୱବାନ ରାଜନୈତିକ ଦଳକୁ ଭୋଟ ଦେବା, ଯିଏ ଆଗକୁ ଯାଇକି ଗୋଟେ ଦାୟିତ୍ୱବାନ ସରକାର ହେଇକରି ଆମକୁ ସୁଶାସନ ଦେବାରେ ସଫଳ ହେବେ। ଧନ୍ୟବାଦ।